କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ ଚାରିଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ସଂରକ୍ଷିତ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି ମହାକାଳପଡ଼ା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅତନୁ ସମୀଶ୍ୱରୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମହାକାଳପଡ଼ା ଓ ରାଜନଗର ବିଧାନସଭା ଆସନ ପାଇଁ ଦୁଇଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାବାସୀ କହିବେ ଏଥର ଆମର ରଣନୀତି ହେଉଛି ବିଧାନସଭା ସ୍ଥାନ ହେଲା, ଏଥର ଆମର ଆହ୍ୱାନ ହେଉଛି ପରିବର୍ତ୍ତନ। ତୁଳସୀ ଦୁଇ ପତ୍ର ବାସେ ଆଜି ନାମାଙ୍କନ ପତ୍ରରେ ଯେପରି କେନ୍ଦ୍ରାପଡ଼ାର ଭାଇମାନେ ଭଉଣୀମାନେ ଏତେ ଉତ୍ସାହରେ ଏତେ ଆତ୍ମବିଶ୍ୱାସ ସହିତ ମୋତେ ସହଯୋଗ କରିଛନ୍ତି, ମୋର ବିଶ୍ୱାସ ନିଶ୍ଚିତ ଭାବରେ ତା ଭୋଟ୍ର ପ୍ରତିଫଳିତ ଏପ୍ରିଲ 29।